ମନୋଜିଣୀ ଲେ ସରକାର ପୁଣି ବଢ଼ିଲା ଏମାନଙ୍କ ଦରମା, ଜାଣନ୍ତୁ କେବେ ଆସିବ। ଆଜି ଦିନରେ ତୃତୀୟ ବଡ଼ ଘୋଷଣା, ବଢ଼ିଲା ଶିକ୍ଷକଙ୍କ ଦରମା। ପୁଣି ଖୁସି ଖବର ଦେଲେ ସରକାର, ପୁଣି ଥରେ ବଢ଼ାଇଲେ ଶିକ୍ଷକଙ୍କ ଦରମା। ଆଜ୍ଞା ହଁ, କନିଷ୍ଠ ଶିକ୍ଷକଙ୍କ ମାସିକ ପାରିଶ୍ରମିକ ବୃଦ୍ଧି ହୋଇଛି। ଶିକ୍ଷକଙ୍କ ପାଇଁ ରାଜ୍ୟ ସରକାର ଦେଇଛନ୍ତି ଖୁସି ଖବର, ଯାହା ଶୁଣିଲେ ଶିକ୍ଷକମାନେ ଖୁସି ହୋଇଯିବେ। ଶିକ୍ଷକମାନଙ୍କ ଦରମା ନେଇ ଓଡ଼ିଶା ସରକାର ଆଜି ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଥିବା ପ୍ରାଥମିକ ଓ ଉଚ୍ଚଶିକ୍ଷା ବିଦ୍ୟାଳୟଗୁଡ଼ିକର ନିୟୋଜିତ ଥିବା କନିଷ୍ଠ ଶିକ୍ଷକ ଯେଉଁମାନେ ଯୋଜନାରେ ଭିତ୍ତିକ ପଦବୀରେ 3 ବର୍ଷ କାର୍ଯ୍ୟ କରିଛନ୍ତି, ବିଭିନ୍ନ ଦାବି ବିଚାରକୁ ନେଇ ସରକାର ତାଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଜୁନିୟର ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ 13,800 ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ସ୍ଥିର କରିଛନ୍ତି ସରକାର। ଏହି ବୃଦ୍ଧି ପିଛିଲା ଭାବେ ତା 1 ଜାନୁଆରୀ 2023 ତାରିଖ ଠାରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟର କାର୍ଯ୍ୟରତ 12,748 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ହେବ। ସୂଚନାଯୋଗ୍ୟ ଯେ 5D ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିୟୋଜିତ ଥିବା କନିଷ୍ଠ ଶିକ୍ଷକମାନେ ଅସୁବିଧା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ସକାଳରେ ନବୀନ ସରକାର ଆଉ ଏକ ବଡ଼ ଘୋଷଣା କରିଥିଲେ, ମହାନଗର ନିଗମ, ମ୍ୟୁନିସିପାଲିଟି, ଅବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର, କାଉନସିଲର ଭତ୍ତା ଓ ପରିତୋଷିକ ବୃଦ୍ଧି କରିଛନ୍ତି। ମୃତ୍ୟୁ ଏବଂ ଅକ୍ଷମତା କ୍ଷେତ୍ରରେ ମିଳିବ ଅନୁକମ୍ପା ଓ ସହାୟତା। ବୁଧବାର ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଭେଟି, ଏଣିକି ଏମାନଙ୍କୁ ମିଳିବ 25,000 ଟଙ୍କା। ପଦ୍ମ ସମ୍ମାନରେ ସମ୍ମାନିତ ହୋଇଥିବା ଓଡ଼ିଶା କୃତି ସନ୍ତାନମାନଙ୍କୁ ମାସକୁ ଦିଆଯିବ 25,000 ଟଙ୍କା ସମ୍ମାନ ରାଶି, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।